ଆଜ୍ଞା ନମସ୍କାର ଆଜ୍ଞା ଆଜ୍ଞା ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ପ୍ରଧାନମନ୍ତ୍ରୀ ଆଜି ଯୋଉ ପଦ୍ମଶ୍ରୀରେ ଆପଣଙ୍କୁ ସମ୍ମାନିତ କରିଛନ୍ତି ସେହି ଉଦ୍ଦେଶ୍ୟରେ ମୁଁ ଫୋନ୍ କରିଥିଲି ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଆପଣଙ୍କର ସୁସ୍ଥ ନିରାମୟ ଜୀବନ କାମନା କରୁଛି ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ସେହି ଦୃଷ୍ଟିରୁ ଆପଣଙ୍କୁ ଫୋନ୍ କରିଥିଲି ଆଜ୍ଞା କୋଶଳୀ ସାହିତ୍ୟକୁ ସର୍ବଭାରତୀୟ ସ୍ତରରେ ଆପଣଙ୍କୁ ଯେଉଁ ସ୍ୱୀକୃତି ମିଳିଲା ଆମେ ପ୍ରତ୍ୟେକ ଓଡ଼ିଆ ଏଥିପାଇଁ ଗର୍ବିତ ଆଜ୍ଞା ଆଜ୍ଞା ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ସେ ଦୃଷ୍ଟିରୁ ସେଥିପାଇଁ ମୁଁ ଫୋନ୍ କରି ଶୁଭେଚ୍ଛା ଜଣାଇବା ପାଇଁ ପଦ୍ମଶ୍ରୀ ଆପଣ ପାଇନାହାନ୍ତି ଏ ଓଡ଼ିଆଙ୍କ କୋଶଳୀ ସାହିତ୍ୟକୁ ସ୍ୱୀକୃତି ମିଳିଛି ଆଜ୍ଞା ଧନ୍ୟବାଦ ଆଜ୍ଞା।